ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣ ଏଠି ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେମାନେ ଜାଣିବା କି ସ୍ୱାମୀ ସ୍ତ୍ରୀମାନେ କ'ଣ କଲେ କେବଳ ପୁଅ ହୋଇଥାଏ। ତେବେ ଏହି ଭିଡ଼ିଓଟି ହେଉଛି ଓଡ଼ିଆ ବାସ୍ତୁ ଟିପ୍ସର ଏପିସୋଡ଼ 1। ଏଇଭଳି ଭାବରେ ଆଗକୁ ବହୁତ ଭିଡ଼ିଓ ଆସିବ, ଆପଣ ଦେଖିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଏହି ପ୍ରଥମ ଏପିସୋଡ଼ରେ ସ୍ୱାମୀ ଓ ସ୍ତ୍ରୀ କ'ଣ କରିବା ଦରକାର। ଏହି ସଂସାରରେ ସମସ୍ତେ ଚାହାନ୍ତି କି ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତୁ ଏବଂ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ହେଉ ବୋଲି ସମସ୍ତଙ୍କର ଇଚ୍ଛା ରହିଥାଏ। କିନ୍ତୁ ଏହା ସବୁବେଳେ ସମାନ ହୋଇନଥାଏ। କାହାର ପୁତ୍ର ସନ୍ତାନ ହୋଇଥିବା ବେଳେ କାହାର କନ୍ୟା ସନ୍ତାନ ହୋଇଥାଏ। ଏଠି ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି, ପୁଅ ହେଉ କିମ୍ବା ଝିଅ ହେଉ, ସମସ୍ତେ ସମାନ। କିନ୍ତୁ କେତେକ ଲୋକଙ୍କର ଇଚ୍ଛା ରହିଥାଏ କି ସେମାନଙ୍କର କେବଳ ପୁତ୍ର ସନ୍ତାନ ହେଉ ବୋଲି। ତେବେ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ କ'ଣ କଲେ ଆପଣଙ୍କର କେବଳ ପୁଅ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବେ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ। ତେବେ ପ୍ରଥମ ଟିପ୍ସ ହେଉଛି ତ ଆପଣ ଡେଲି ନିଜ ପୂଜା ଘରେ ଘିଅ ଦୀପ ଜାଳୁଥିବେ। କିନ୍ତୁ ଆପଣ ଯଦି ଏଇ ପୁତ୍ର ସନ୍ତାନ ପାଇବା ପାଇଁ ଚାହାନ୍ତି, ଆପଣଙ୍କୁ ଡେଲି ସୋମବାର ଏବଂ ଶନିବାର ଦୁଇଟି ଲେଖାଏଁ ଘିଅ ଦୀପ ନିଜ ପୂଜା ଘରେ ଜାଳିବା ପାଇଁ ପଡ଼ିବ। ଦ୍ୱିତୀୟ ଟିପ୍ସ ହେଉଛି ଆପଣଙ୍କର ବେଡ଼ରୁମ୍ ବା ଆପଣଙ୍କର ଶୋଇଲା ଘର। ତେବେ ଆପଣ ତ ନିଜ ଶୋଇଲା ଘରେ ବହୁତ ଜିନିଷ ରଖୁଥିବେ, କିନ୍ତୁ ମୁଁ ଆପଣଙ୍କୁ ଏଠି ଗୋଟେ ଜିନିଷ କହିବା ପାଇଁ ଯାଉଛି, ଯାହାକି ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତିରେ ସାହାଯ୍ୟ କରିବ। ତେବେ ଆପଣ ନିଜ ବେଡ଼ରୁମ୍ରେ ବା ଆପଣ ନିଜ ଶୋଇଲା ଘରେ ସବୁ ଜିନିଷ ରଖନ୍ତୁ, କିନ୍ତୁ ତା ସହିତ ଆପଣ ନିଜ ବେଡ଼ରୁମ୍ରେ ଗୋଟାଏ ପଟ କାନ୍ଥରେ, ଯେଉଁ ପଟକୁ ଆପଣ ଗୋଡ଼ କରି ଶୋଉଛନ୍ତି, ସେଇପଟେ ଗୋଟେ ସୁନ୍ଦର ଶିଶୁର ଫଟୋ ଲଗାନ୍ତୁ। ଦେଖିବେ, ଏହା ମଧ୍ୟ ଆପଣଙ୍କୁ ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତିରେ ସାହାଯ୍ୟ କରିବ। ଏବଂ ତୃତୀୟ ଟିପ୍ସ ହେଉଛି ଆପଣ ପ୍ରତି ରବିବାର ଆମିଷ ଖାଆନ୍ତୁ ନାହିଁ। ଦେଖିବେ, ଏହା ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତିରେ ସାହାଯ୍ୟ କରିବ। ତେବେ ଏଇ ଥିଲା କିଛି ଟିପ୍ସ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ।